ଜୟ ଶ୍ରୀକୃଷ୍ଣ, ଜୟ ଗୁରୁଦେବ, ଜୟ ଶ୍ରୀ ରାଧେଶ୍ୟାମ। ଆମେ ଭଗବାନଙ୍କର ପ୍ରାପ୍ତି କିପରି କରିବା? ଆମେ ତାଙ୍କୁ କିପରି ପାଇପାରିବା? ଭଗବାନଙ୍କର ପ୍ରାପ୍ତି କରିବାକୁ ହେଲେ, ଭଗବତ ପ୍ରାପ୍ତ କରିବାକୁ ହେଲେ ଆମେ ତାଙ୍କର ଚିନ୍ତନ କରିବା, ତାଙ୍କର ନାମ, ଗୁଣ ଏବଂ ରୂପର ଧ୍ୟାନ କରିବା ଏବଂ ଅଖଣ୍ଡ ନାମ ଜପ କରିବା ଏବଂ ତାଙ୍କ ନିକଟରେ ପ୍ରାର୍ଥନା କରିବା, ହେ ପ୍ରଭୁ, ହେ ନାଥ, ହେ ପରମେଶ୍ୱର, ମୁଁ ଯେପରି ଆପଣଙ୍କୁ କେବେ ବି ନ ଭୁଲେ, ମୁଁ ସବୁବେଳେ ଏହିପରି ଭାବରେ ଆପଣଙ୍କୁ ସ୍ମରଣ କରୁଥାଏ। ଏହିପରି ପ୍ରାର୍ଥନା କରିବା ଦ୍ୱାରା ଭଗବାନଙ୍କ ପ୍ରତି ଆମର ପ୍ରେମ ଅନନ୍ତ ଗୁଣରେ ବଢ଼ିବାରେ ଲାଗିଥାଏ ଏବଂ ସିଏ ଆମ ପାଇଁ ପ୍ରତ୍ୟକ୍ଷ ହୋଇଯାଆନ୍ତି। କିନ୍ତୁ ମନରେ ଯଦି ଭଗବାନଙ୍କ ପ୍ରାପ୍ତି ଛଡ଼ା ଅନ୍ୟ କୌଣସି ଇଚ୍ଛା, ଆଶା, ଅଭିଳାଷ ରହିଥାଏ, ତାହେଲେ ଆମେ ସେ ପ୍ରଭୁ ନିତ୍ୟ ପ୍ରାପ୍ତ ହୋଇଥିଲେ ମଧ୍ୟ ଆମେ ଭଗବତ ପ୍ରାପ୍ତି କରିପାରୁନାହୁଁ ଏବଂ ଭଗବତ ପ୍ରାପ୍ତ କରିବା ପାଇଁ ଆମକୁ ବହୁତ ସମୟ ଲାଗିଯାଇଥାଏ। ତେଣୁ ଆମେ ଯଦି ଭଗବତ ପ୍ରାପ୍ତି କରିବାକୁ ଚାହୁଁଥାଉ, ତାହେଲେ ମନରେ କୌଣସି ଇଚ୍ଛା ନ ରଖି, ଆକାଂକ୍ଷା ନ ରଖି, କେବଳ ତାଙ୍କୁ ହିଁ ନିଜର ମାନିକି କେମିତି ଆମେ ତାଙ୍କୁ ପାଇବା, ଏହି ଚିନ୍ତନ ନିରନ୍ତର ଆମେ ମନ ଭିତରେ ରଖିବା ଏବଂ ତାଙ୍କର ନାମ ଜପ କରିବା, ସବୁଠି କେବଳ ପରମାତ୍ମାକୁ ଅନୁଭବ କରିବା, ତେବେ ଆମେ ଯଥାଶୀଘ୍ର ଈଶ୍ୱରଙ୍କୁ ପ୍ରାପ୍ତି କରିପାରିବା। ଏହି ଈଶ୍ୱର ପ୍ରାପ୍ତିରେ ଏତେ ବିଳମ୍ବ କାହିଁକି? କାହିଁକି ନା ସେଥିପାଇଁ ମନରେ ତୀବ୍ର ଅଭିଳାଷ ଦରକାର। ଆଉ ଏ ତୀବ୍ର ଅଭିଳାଷ ଆମର ଜାଗ୍ରତ କାହିଁକି ହେଉନି? କାହିଁକି ନା ଆମ ମନ ସଦା ସର୍ବଦା ସଂସାରର ଭୋଗ ବିଳାସରେ ମଜିକି ରହିଥାଏ। ତେଣୁ ଆମେ ଭଗବାନଙ୍କ ଠାରୁ ବହୁତ ଦୂରରେ, ଭଗବାନଙ୍କୁ ଛାଡ଼ିକି ଭଗବାନଙ୍କ ଠାରୁ ବହୁତ ଦୂରରେ ଆମେ ରହିଯାଇଥାଉ ଏବଂ ସଂସାରକୁ ଆମେ ନିଜର ବୋଲି ଭାବିଥାଉ। ତେଣୁ ଆମର ଭଗବତ ପ୍ରାପ୍ତି ବିଳମ୍ବ ହୋଇଥାଏ। ଏଇ ଯେଉଁ ସଂସାରର ସୁଖ, ସଂସାରର ଭୋଗ ବିଳାସ, ଏହା ସମସ୍ତଙ୍କ ପାଇଁ ନଥାଏ ଏବଂ ଏହା ସବୁଦିନ ପାଇଁ ତିଷ୍ଠିକି ରହିନଥାଏ। କିନ୍ତୁ ଭଗବତ ପ୍ରାପ୍ତି ଏହା ସମସ୍ତଙ୍କ ପାଇଁ ଥାଏ ଏବଂ ଏହା ସବୁଦିନ ପାଇଁ ଆପଣଙ୍କ ସାଥିରେ ରହିଥାଏ ଏବଂ ସବୁଦିନ ପାଇଁ ଜୀବନର ଶେଷ ସମୟରେ ମଧ୍ୟ ଆପଣଙ୍କର ସାଥ ଦେଇଥାଏ। ତେଣୁ ଆସନ୍ତୁ ସମସ୍ତେ ଭକ୍ତି ଭାବରେ ମଜି ରହିବା ଏବଂ ସମସ୍ତେ ଈଶ୍ୱରଙ୍କର କୃପାର ପାତ୍ର ହୋଇବା ଏବଂ ସମସ୍ତେ ତାଙ୍କର ନାମ ଗୁଣ ଚିନ୍ତନ କରି ନିଜ ଜୀବନକୁ ଧନ୍ୟ ଏବଂ ପ୍ରେମ ଆନନ୍ଦରେ ଭରପୁର କରିଦେବା। ଜୟ ଶ୍ରୀକୃଷ୍ଣ, ଜୟ ରାଧେଶ୍ୟାମ, ଜୟ ଗୁରୁ।